ସଂସ୍କୃତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ପ୍ରାଇଭେଟ ଲିମିଟେଡ ପକ୍ଷରୁ ଡାକ୍ତର ଦିବସ ଭୁବନେଶ୍ୱର କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଅକ୍ଷୟ କୁମାର ରାଉତଙ୍କ ଅଧିକତାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ସୁଲତା ଦେଓ ଯୋଗ ଦେଇଥିଲେ। ଏହି ଅବସରରେ ପାହାଡ଼ଠାରେ ଦୁର୍ଘଟଣାରେ ଜଣେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତାଙ୍କ କାର୍ଯ୍ୟ ନିମନ୍ତେ ଅନୁଷ୍ଠାନ ତରଫରୁ ଡାକ୍ତର ଅକ୍ଷୟ କୁମାର ରାଉତ ଏମ୍ଡି ସୁଶ୍ରୁତ ହସ୍ପିଟାଲ ଏବଂ ଡାକ୍ତର ସିଆର୍ ଦାସ ଭେଟନାଲ ଜେନେରାଲ ସର୍ଜନଙ୍କ କରକମଳରେ ଗୋଲ୍ଡେନ୍ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ମେଡିକାଲ ଟୁରିଜିମ୍ ଉପରେ ଏକ ୱେବ୍ସାଇଟ୍ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଲିଟ୍ରମା ପରିଚାଳନା ଶୀର୍ଷକ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଅକ୍ଷୟ କୁମାର ରାଉତ, ହାଇଦ୍ରାବାଦ ଏଆଇଜି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଏଚ୍ଓଡି ଡାକ୍ତର ନିହାରଞ୍ଜନ ପ୍ରଧାନ ଏବଂ କ୍ୟାପିଟାଲ ହସ୍ପିଟାଲର ଅର୍ଥୋପେଡିକ୍ ତଥା ବରିଷ୍ଠ ଚିକିତ୍ସକ ଡାକ୍ତର କେଆର୍ ମହାପାତ୍ର ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଜର ଉଲ୍ଲେଖନୀୟ ସେବା ପାଇଁ ସୁଖ୍ୟାତି ଅର୍ଜନ କରିଥିବା ଡାକ୍ତରମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଅଲିଉଡ୍ କଣ୍ଠଶିଳ୍ପୀ ଅନିନ୍ଦିତା ଦାସଙ୍କ ସୁମଧୁର ସଙ୍ଗୀତ ପରିବେଷଣ କରାଯାଇଥିଲା। ହସ୍ପିଟାଲ ସିଓ ଡାକ୍ତର ଚିଦାତ୍ମିକା ଖଟୁଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉପସ୍ଥାପିକା ମୁନମୁନ ସିଂ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଡକ୍ଟର ହବା ବା ସୁପରଷ୍ଟାର କି କ'ଣ, ସୁପରଷ୍ଟାର ତ ମୁଁ କୁହେନି ନିଜକୁ, କାହିଁକି ଆମ ଧର୍ମରେ ଅଛି ତାରା କହିଲେ ଲୋକଟା ଚାଲିଗଲେ ଉପରକୁ ତାରା ବୋଲି କୁହାଯାଏ, ଆଉ ବହୁତ ଦୂରରେ ଥାଏ ତାରା, ତାକୁ କେହି ଦେଖିପାରନ୍ତିନି କେହି ଛୁଇଁ ପାରନ୍ତିନି। ତେଣୁକରି ବଟ୍ ଯିଏ ଯେଉଁ ବି ପ୍ରୋଫେସନ୍ରେ ଅଛନ୍ତି, ପ୍ରଥମ କଥା ହେଉଛି ଯେ ପ୍ରଥମେ ମୁଁ ହେଉଛି ଗୋଟେ ମଣିଷ, ତେଣୁକରି ଯଦି ଗୋଟେ ମଣିଷ ହେଇକି ଆଉ ଜଣଙ୍କର ଦୁଃଖକୁ ଯଦି ମୁଁ ବୁଝି ନ ପାରିବି, ଏବଂ ଆମେ ସବୁବେଳେ କ୍ଲେମ୍ କରୁ ଯେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଜୀବ ଅର୍ଥାତ୍ ଶ୍ରେଷ୍ଠ ସବୁ ଜିନିଷରେ ଆସିବା ଦରକାର, ତେଣୁକରି ଶ୍ରେଷ୍ଠତ୍ଵ ଆସିବ ଯେତେବେଳେ ଆପଣ ମନୁଷ୍ୟ ହେଇକି ମାନବିକତା ଆପଣଙ୍କ ଭିତରେ ରହିବ ବା ସେ ମାନସିକତା ରହିବ। ତେଣୁକରି ଚେଷ୍ଟା କରିବା ଗୋଟେ ଭଲ ମଣିଷ ହେବା ପାଇଁ ଆଗ। ତେଣୁକରି ମୁଁ ଦେଖିଛି ମୋ ପ୍ୟାରେଣ୍ଟସ୍ ଯେମିତି ପେସେଣ୍ଟଙ୍କର ତାଙ୍କ ଜୀବନଯାକର ସାଧନା ଯେମିତି ଥିଲା, ଯାହା ଶିଖିଛି ଯାହା ଜାଣିଛି ବସ୍ ସେମିତି ଚେଷ୍ଟା କରିଛି ହେବା ପାଇଁ। ଆଜି ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାରରୁ ଆମର ଡକ୍ଟର୍ସ ଡେ ସେଲିବ୍ରେସନ୍ ହୋଇଛି। ବେସିକାଲି ଡକ୍ଟର୍ସ ଆର୍ ଦ ସେକେଣ୍ଡ ଗଡ୍, ଆଜି ଗୋଟେ ଦିନ ଆମେ ତାଙ୍କୁ ଇୟରମାର୍କ କରିବା ପାଇଁକି ଏଇଟା ସେଲିବ୍ରେସନ୍ ହେଉଛି। ଆଜି ବିଭିନ୍ନ ଡକ୍ଟର୍ସ ଭୁବନେଶ୍ୱରରୁ, ଓଡ଼ିଶାରୁ, ଅର୍ ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଯେଉଁ ଡକ୍ଟର୍ସ ମାନେ ଅଛନ୍ତି ସେମାନଙ୍କୁ ଆଜି ଫେଲିସିଏସନ୍ କରାଯାଉଛି ଏଇ ଡକ୍ଟର୍ସ ଡେ ସେଲିବ୍ରେସନ୍ରେ। ତା ଦେହରେ ଆମର ଗୋଟେ ସେମିନାର ମଧ୍ୟ ରହିଛି ଯେଉଁଟାକି ହାଉ ଟୁ ହ୍ୟାଣ୍ଡେଲ୍ ଦ ପଲିଟ୍ରମା, ୟୁ ନୋ ଓଡ଼ିଶା ଆଜି ରୋଡ଼ ଟ୍ରାଫିକ୍ ଡେଥ୍ରେ ଆପଣମାନେ ଜାଣିଥିବେ ନମ୍ବର ୱାନ୍ ଅଛି। ତ ସେଥିପାଇଁକି ଦ ପ୍ଲାଷ୍ଟିକ୍ ସର୍ଜନ୍ସ, ଦ ଅର୍ଥୋପେଡ଼ିକ୍ ସର୍ଜନ୍ସ, ଭାସ୍କୁଲାର ସର୍ଜନ୍ସ ସବୁ ଆଜି ସର୍ଜନ୍ସ ମାନେ ଯେଉଁମାନେ ସେମାନେ ଅଛନ୍ତି ଏହା ଉପରେ ଆଜି ମତାମତ ଦେବେ ଏହି ସେମିନାର ପରେ। ଆପଣମାନେ ଜାଣିଥିବେ ରିସେଣ୍ଟଲି ଗୋଲ୍ଡେନ୍ ଆୱାର ସିଦ୍ଧାନ୍ତ ମହାପାତ୍ର ଯିଏ ଏମିନେଣ୍ଟ ଫିଲ୍ମ ଆକ୍ଟର ଅଛନ୍ତି, ସେ ଜଣେ ଲୋକଙ୍କୁ ବଞ୍ଚାଇଥିଲେ, ଠିକ୍ ଟାଇମ୍ରେ ଗୋଲ୍ଡେନ୍ ଆୱାରରେ ହସ୍ପିଟାଲରେ ପହଞ୍ଚାଇଥିଲେ, ତାଙ୍କୁ ଆଜି ଗୋଲ୍ଡେନ୍ ହିରୋ ଆୱାର୍ଡ ମଧ୍ୟ ଦିଆଯାଉଛି। ସୋ ଏଆର୍ ମଧ୍ୟରେ ଆମେ ଆଜି ଗୋଟେ ଲଞ୍ଚିଂ କଲୁ ମେଡ଼ିକାଲ ଟୁରିଜମ୍। ଆପଣମାନେ ଜାଣିଥିବେ ଓଡ଼ିଶାରେ ଆଜିକା ଦିନରେ ଆମେ ଗର୍ବର ସହିତ କହିପାରିବ ମେଡ଼ିକାଲ ଇଣ୍ଡଷ୍ଟ୍ରି, ମେଡ଼ିକାଲ ଫର୍ଟାଲିଟି ବହୁତ କିଛି ଆଗକୁ ଆସିଛି। ଆଣ୍ଡ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଅନରେବଲ୍ ଚିଫ୍ ମିନିଷ୍ଟର, ଯିଏକି ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ଓଡ଼ିଶାରୁ ଷ୍ଟାର୍ଟ ହୋଇଯାଇଛି, ଆପଣଙ୍କର ବ୍ୟାଙ୍କକ୍ ଯାଉଛି, ଦୁବାଇ ଯାଉଛି। ସୋ ଏଇ ଯେଉଁ ନେବରିଂ କଣ୍ଟ୍ରି ଅଛି, ଆମେ ଯାହା ଡାଟା ନେଉଥିଲୁ, ବହୁତ ଗୁଡ଼େ ଡୋମେଷ୍ଟିକ୍ ଟୁରିଷ୍ଟ ଆଉ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଓଡ଼ିଶାକୁ ଆସୁଛନ୍ତି ବିଭିନ୍ନ ଟ୍ରିଟମେଣ୍ଟ ପାଇଁକି। ସୋ ମେଡ଼ିକାଲ ଟୁରିଜମ୍ ପାଇଁ ଆମେ ମେଡ଼ିଟ୍ୟୁର୍ ଓଡ଼ିଶାରେ ଗୋଟେ ଆଜି ୱେବସାଇଟ୍ ଲଞ୍ଚ ହେଲା, ଯେଉଁଟାକି ଅନରେବଲ୍ ମେୟର ସେ ଆଜି ଲଞ୍ଚ କରେଇଲେ, ଅନରେବଲ୍ ଏମ୍ପି ଆସିଛନ୍ତି ସୁଜିତ କୁମାର ଆଉ ସୁଲତା ଦେଓ, ସେମାନେ ମିଶିକି ଆଜି ଲଞ୍ଚ କଲେ। ଆଜିକା ଦିନରେ ଆମେମାନେ ବହୁତ ଖୁସି, ବେସିକାଲି ଦ ଡକ୍ଟର୍ସକୁ ଆମେ ସମ୍ମାନିତ କରିପାରୁଛୁ ଆଉ ତାଙ୍କର ଯେଉଁ ବିଜି ଲାଇଫ୍ରୁ ସେମାନେ ଆସିକି ଏଠି ଆଜି ଯୋଗ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରକ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।